ସ୍ୱପ୍ନ ଥିଲା ସୀମାନ୍ତରେ ବସବାସ କରୁଥିବା ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ଆସନ୍ତୁ ଦେଖିବା ସ୍ୱାସ୍ଥ୍ୟ କେନ୍ଦ୍ର କାର୍ଯ୍ୟକ୍ଷମ ନ ହେବା ଫଳରେ ସୀମାନ୍ତବାସୀ କେତେ ହଇରାଣ ହେଉଛନ୍ତି। ତେଇଶ ବର୍ଷ ଆଞ୍ଚଳିକ ଦଳ ଶାସନରେ ଅସୁରକ୍ଷିତ ସୀମା, ଓଡ଼ିଆ ସ୍ୱାଭିମାନ ସୁରକ୍ଷାରେ ବିଫଳ ବିଜେଡି ସରକାର। ପଶ୍ଚିମବଙ୍ଗର ପାଖାପାଖି ରହିଛି, ସେଠି ସବୁ ଜିନିଷଟା ସୁବିଧା ରହିଛି, ଆମେ ଏଠି ମିଶିକି ଲାଭଟା କ'ଣ, ଏଠି ରହିକି ଲାଭଟା କ'ଣ। ମୟୂରଭଞ୍ଜ ଅଁଳାକୁଡ଼ା ପ୍ରତି ଚରମ ଅବହେଳାର ପରିଣାମ, ଓଡ଼ିଶା ଛାଡ଼ି ବଙ୍ଗରେ ମିଶିବାକୁ ବାହାରିଛନ୍ତି ପଞ୍ଚାୟତବାସୀ। ଆମେ ଯଦି ମୁଠିଏ ଖାଇବା ପାଇଁ ନ ପାଇବା ତାହେଲେ ଓଡ଼ିଶାରେ ରହିକି ଲାଭ କ'ଣ। ଅଣ ଓଡ଼ିଆ ମାନସିକତାକୁ ପଳାଇଛି କି ବିଜେଡି, ଜୀବନ ଯନ୍ତ୍ରଣାରେ ଜର୍ଜରିତ ସୀମାନ୍ତବାସୀ, ଚରମ ସୀମାରେ ଦୁର୍ନୀତି, ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ମୟୂରଭଞ୍ଜ ସୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତ ବାସିନ୍ଦା। ଗତ ଦଶ ବର୍ଷ ଧରି କାଗଜପତ୍ରରେ ଚାଲିଥିଲା ଅଁଳାକୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର, ନା ଥିଲା ଡାକ୍ତରଖାନା ଗୃହ, ନା ଥିଲେ ଡାକ୍ତର। ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ବାରମ୍ବାର ଦାବି ପରେ ଶେଷରେ ପଡ଼ାଡିହାରେ ଅଁଳାକୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ପାଇଁ 2021 ଅକ୍ଟୋବର 21 ତାରିଖରେ ଶିଳାନ୍ୟାସ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 50 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରଖାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ହେଲେ ସୀମାବର୍ତ୍ତୀ 4ଟି ପଞ୍ଚାୟତ ସହ ପଡ଼ୋଶୀ ରାଜ୍ୟର ଲୋକେ ବି ଉପକୃତ ହେବେ ବୋଲି କହିଥିଲେ ସରକାର। ମୋରଡ଼ା ବିଧାୟକ ରାଜକିଶୋର ଦାସ ବି ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଖୁବ୍ ଶୀଘ୍ର ସରିବ ବୋଲି କହିଥିଲେ, କିନ୍ତୁ ସରକାର ନିର୍ମାଣ ପ୍ଲାନିଂ ବଦଳାଇବା ଯୋଗୁଁ ଅଧାରୁ କାମ ଛାଡ଼ି ଛୁ ମାରିଲା ଠିକାଦାର, ଫଳରେ ଶିଳାନ୍ୟାସର 2 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ। ଅଁଳାକୁଡ଼ା ପଞ୍ଚାୟତବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ଅଧୁରା ରହିଗଲା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତାରିତ ପଞ୍ଚାୟତବାସୀ ଏବେ ଶୁଣାଇଛନ୍ତି ଚରମ ବାଣୀ। ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଶେଷ ନହେଲେ ପଡ଼ୋଶୀ ପଶ୍ଚିମବଙ୍ଗରେ ସାମିଲ ହେବେ ବୋଲି ଦେଇଛନ୍ତି ଚେତାବନୀ। ଅସୁବିଧା ତ ବହୁତ ଅସୁବିଧା ହେଉଛି, ଆଉ ଆମର ଗରିବ ଲୋକ, ଆଉ ପଇସା ପତ୍ର ବି ନାହିଁ, ଆଉ ସେ ବୁଢ଼ୀ ଲୋକକୁ ଆମେ ଏତେ ଦୂରିଆ ନେଇପାରିବା ବାରିପଦା କି, ଆଉ ଏଇଠି ଆମ ପାଖରେ ଏଇଠି ମେଡ଼ିକାଲ ଖୋଲିବ ବୋଲେ ଖୋଲିନାହାନ୍ତି, ଖୋଲିଲେ ଭଲ ହେଇଥାନ୍ତା। କ'ଣ ଦାବି କରିବ ସରକାରକୁ? ସରକାରକୁ ତ ଦାବି କରୁଛି ଏଇଠି ଖୋଲିଥିଲେ ଭଲ ହେଇଥାନ୍ତା। ଆମର ଯଦି ଶୁଣିଲାମ ଏଖାନେ ପଡ଼ାଡ଼ିହାତ ଏକଟା ହସ୍ପିଟାଲ ଆରମ୍ଭ ହୋଇଛେ, କିନ୍ତୁ 2 ବଥର ପେରିଏ ଯାଇଛେ, କିନ୍ତୁ ସମ୍ପୂର୍ଣ୍ଣ ବେଡ଼ିଟା ସମ୍ପୂର୍ଣ୍ଣ ଏଖନ ହୋଇନି। ଆର୍ ଶୁଣିଲାମ ଏଖାନେ ଯେ ଡାକ୍ତର ଗୁଲା ଆପଏଣ୍ଟ ଥିଲେନ୍ ତାର ରିଟାୟାର୍ଡ଼ ହୋଇଯାଇଛେ, କିନ୍ତୁ କାଜ ଏଖନ ସମ୍ପୂର୍ଣ୍ଣ ହୋଇନି। ତ ଆମି ଏ ଓଡ଼ିଶା ସରକାରର କାଛେ ଅନୁରୋଧ କରବ ଏବଂ ଏଇ ହସ୍ପିଟାଲଟା ତାଳାତିଡ଼ି ହେଲେ କିନ୍ତୁ ଆମର ବଡ଼ାରେ ଲୋକ ଗଲ ଅନେକ ଉପକୃତ ହେବ। ସରକାର ପାଖରେ ଏତିକି ଦାବି ରଖୁଛୁ, ଆମେ ଯଦି ସରକାରଙ୍କର ସ୍ୱଚ୍ଛ ନାଗରିକ, ଆମେ ସରକାର ପାଖରୁ ଯେଉଁ ଦାବି ପାଇବା କଥା ଯଦି ନ ପାଇବୁ ତାହେଲେ ନିକଟସ୍ଥ ଇଏ ୱେଷ୍ଟ ବେଙ୍ଗଲ ଯେମିତି ପଶ୍ଚିମବଙ୍ଗର ପାଖାପାଖି ରହିଛି, ସେଠି ସବୁ ଜିନିଷଟା ସୁବିଧା ରହିଛି, ଆମେ ଏଠି ମିଶିକି ଲାଭଟା କ'ଣ, ଏଠି ରହିକି ଲାଭଟା କ'ଣ। ଆମେ ଯଦି ମୁଠିଏ ଖାଇବା ପାଇଁ ନ ପାଇବା ତାହେଲେ ଓଡ଼ିଶାରେ ରହିକି ଲାଭ କ'ଣ। ଅଁଳାକୁଡ଼ା ପଞ୍ଚାୟତବାସୀ ସର୍ବନିମ୍ନ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଏଥିପାଇଁ ସେମାନଙ୍କୁ ପଡ଼ୋଶୀ ରାଜ୍ୟର ଡାକ୍ତରଖାନା ଉପରେ ନିର୍ଭର ହେବାକୁ ପଡ଼ୁଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଅଁଳାକୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ସରକାରୀ ରେକର୍ଡ଼ରେ ଅଛି ଏବଂ ସେଠି ନିଯୁକ୍ତ ଡାକ୍ତର ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଦରମା ପାଉଛନ୍ତି। ଡାକ୍ତରଖାନା ନଥାଇ ଡାକ୍ତର ଦରମା ପାଉଛନ୍ତି କେମିତି? ଏତେ ବଡ଼ ଘୋଟାଳା ବାବଦରେ ଜିଲ୍ଲା ପ୍ରଶାସନ କ'ଣ ଜାଣିନାହିଁ ନା ଜାଣିଶୁଣି ପ୍ରଶ୍ରୟ ଦେଉଛି? ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ତାଙ୍କୁ ଆମେ କଡ଼ା ଜବାବ ଦେଉଛୁ ଯେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆସିକି ଯେଉଁ ଆମକୁ କହିଦେଇକି ଯାଇଥିଲେ, ୱାର୍ଡ଼ କହିଦେଇକି ଯାଇଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଏ ବିଧାୟକ ମହୋଦୟକୁ ଅନୁରୋଧ କରୁଛି, ବିଧାୟକ ଆମ ମୟୂରଭଞ୍ଜ ନ ରହିକି ସେ ଯାଜପୁରରେ ରୁହନ୍ତୁ, ମୁଁ ଭାବୁଛି ଯାଜପୁରରେ ରହିଲେ ଭଲ ହୋଇଥାନ୍ତା। କାହିଁକି ଏ ଅଞ୍ଚଳର ବାସୀଙ୍କ କଥା ସମସ୍ୟା ସେ ବୁଝିପାରୁନାହିଁ, ଯେହେତୁ ଯଦି ଆଗାମୀ ଦିନରେ ଯଦି ଏଇ ହସ୍ପିଟାଲଟା ଯଦି କାର୍ଯ୍ୟକ୍ଷମ ନ ହେବ 2024 ଇଲେକ୍ସନ୍ରେ MLAକୁ କିମ୍ବା ଯେଉଁ ବିଜେଡ଼ି ସରକାରଙ୍କର ଯେଉଁ ନେତାମାନେ ଆସିବେ ତାଙ୍କୁ ପ୍ରବେଶ କାହିଁକି ମନା କରିଦେବେ? ତାର ଯେହେତୁ ଆମର ଫାର୍ଷ୍ଟ ଫେଜ୍ 50 ଲକ୍ଷ ଆସିଥିଲା, ବୁଝିପାରିଲେ ନା, 50 ଲକ୍ଷ ଅନୁସାରେ ତାପରେ ଆମେ ତ 50 ଲକ୍ଷରେ ଟେଣ୍ଡର ଡାକିଦେଲୁ, ତା ଛୋଟ ମାନେ ଛୋଟ ସାଇଜ୍ର ବିଲ୍ଡିଂ ଥିଲା, ବୁଝିପାରିଲେ ନା, ଟେଣ୍ଡର ସେଇ ଅନୁସାରେ ଆମେ ଡାକିଦେଲୁ। ଡାକି ସାରିଲା ପରେ ଯେତେବେଳେ କାମ କରିବା ପାଇଁ ଗଜଲୁ ସେଇ ସମୟରେ IPHS ଗୋଟେ ନର୍ମ ଆମର ଅଛି, ଯେଉଁ ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ସର୍ଭିସ, ସେଇ ଷ୍ଟାଣ୍ଡାର୍ଡ ବିଲ୍ଡିଂ କରିବା ପାଇଁ କହିଲେ ଆମକୁ। ସେଇ ଅନୁସାରେ ଆମେ ସେତିକି 50 ଲକ୍ଷ ଟଙ୍କାରେ ହେଇପାରିଲାନି ସେତିକି, ଯେତିକି ଏଗ୍ରିମେଣ୍ଟ ସେ ଅନୁସାରେ ଯେହେତୁ ଲୋକକୁ ଏଗ୍ରିମେଣ୍ଟ କରିଦେଇଛୁ ସେ ତାର ସେତିକି ଟଙ୍କାରେ କାମ କରିଦେଇକି ବାହାରିଗଲା।
ଏବେ କଣ ହେଇଛି ଗୋଟେ ଆମର ପଞ୍ଚାୟତ ଲେବୁଲରୁ ଗୋଟେ ଟେଣ୍ଡର ହେଇଛି ବୁଝିପାରିଲେ ନା, ଟେଣ୍ଡର ହେଇଯାଇଛି ଆରମ୍ଭ ହେଇଯିବ ସେ କାମଟା। 2000 ମସିହାରେ ଓଡ଼ିଶା ସ୍ୱାଭିମାନ ସୁରକ୍ଷା କଥା କହି କ୍ଷମତାକୁ ଆସିଥିଲା ବିଜୁ ଜନତା ଦଳ। ଦଳର ଯୁକ୍ତି ଥିଲା ଜାତୀୟ ଦଳଙ୍କ ହାତରେ ଓଡ଼ିଶାର ସୀମା ଭାଷା ଓ ସଂସ୍କୃତି ସୁରକ୍ଷା ସମ୍ଭବ ନୁହେଁ, ଏକ ଆଞ୍ଚଳିକ ଦଳ ଭାବେ ବିଜେଡି ଓଡ଼ିଆ ସ୍ୱାଭିମାନର ସୁରକ୍ଷା କରିପାରିବ। ହେଲେ 23 ବର୍ଷର ଶାସନ ଭିତରେ ଅନେକ ସୀମାନ୍ତ ଅଞ୍ଚଳ ପଡ଼ୋଶୀ ରାଜ୍ୟଙ୍କ କବ୍ଜାରେ, ବିଜେଡି ସରକାରଙ୍କ ସୀମାନ୍ତ ଅଞ୍ଚଳ ପ୍ରତି ଚରମ ଅବହେଳାରେ ଅତିଷ୍ଠ ହୋଇ ସେଠାକାର ଲୋକେ ପଡ଼ୋଶୀ ରାଜ୍ୟର ବସତା ସ୍ୱୀକାର କରିନେଇଛନ୍ତି। କୋଟିଆ ହେଉଛି ତାର ବଡ଼ ଉଦାହରଣ। କିନ୍ତୁ ଓଡ଼ିଆ ସ୍ୱାଭିମାନ ସୁରକ୍ଷା ନେଇ ଦାବି କରି ଆସୁଥିବା ଆଞ୍ଚଳିକ ଦଳ ବିଜେଡି ପଡ଼ୋଶୀଙ୍କ ଷଡ଼ଯନ୍ତ୍ରକୁ ନିରବ ସମର୍ଥନ ଜଣାଇ ଆସୁଛି, ଯାହାର ବଡ଼ ଉଦାହରଣ ହେଉଛି ଅଳାକୁଡ଼ା ପଞ୍ଚାୟତ। ଏହା 23 ବର୍ଷ ସ୍ଥିର ସରକାରର ପୁରୁଷାର୍ଥ ଉପରେ ଉଠାଇଛି ପ୍ରଶ୍ନ। କେବେ ସୀମାନ୍ତବାସୀଙ୍କ ସ୍ୱପ୍ନ ସାକାର ହେବ? କେବେ ସରକାର ସୀମାନ୍ତବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଅଳାକୁଡ଼ାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।